Wow. ट्यूशन रे कौन है सत कह କିଛି ନାହିଁ कहबू ना नहीं କହିବି। कह ସାର୍ ପଢ଼ଉଥିଲା ବେଳେ ମୁଁ ଲିଜାକୁ ଆଖି ମାରିଥିଲି। तापर ସାର୍ ଦେଖିଦେଲେ ଗେଟ୍ ପର୍ଯ୍ୟନ୍ତ ଗୋଡ଼େଇ ଗୋଡ଼େଇ ବାଡ଼େଇଲେ। तापर तू कौन कलु ତାପରେ ସାର୍ଙ୍କ ଠାରୁ ବେତ ଚଢ଼େଇ ଫୋପାଡ଼ି ଦେଲି। तापर ସାର୍ଙ୍କୁ ବକିଦେଲି। ताकू कौन कहलु ସାର୍ଙ୍କୁ କହିଲି ତୁ ବେଶୀ ଗେଳିଆ। ଶୁଣ ପୁଅ ତତେ ମୁଁ ଭଲସେ ବୁଝଉଛି ଅଖାରେ କେତେ କେଜି ମାଂସ ଧରିବ 30-40 କେଜି। ସେମିତି